ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଯୁଗ ଯୁଗର ସମ୍ପର୍କକୁ ନିବିଡ଼ କରିବ ଭଉଣୀ। ଢେଙ୍କାନାଳ ସହରରେ ବିଭିନ୍ନ ସ୍ଥାନରେ ଦାନା ବାନ୍ଧି ରହିଛନ୍ତି ରାକ୍ଷୀ ବ୍ୟବସାୟୀ। ସହର ମଧ୍ୟରେ ପଡ଼ିଛି 30ରୁ ଅଧିକ ଷ୍ଟଲ। 10ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ରାକ୍ଷୀ। ଗରାଖ ଆସୁଛନ୍ତି ସତ, ହେଲେ କରୋନା ପାଇଁ ବ୍ୟବସାୟ ଟିକେ କମିଛି, ତେଣୁ ଲାଭ ପଇସା ନ ଉଠୁ ପଛେ ମୂଳ ପଇସା ଉଠୁଯାଉ ବୋଲି କହିଛନ୍ତି ବ୍ୟବସାୟୀ। ଦୁର୍ନେଶ ମହାପାତ୍ର, ଆମର ଏଇ ରାକ୍ଷୀ ଦୋକାନର ନାଁ ହେଉଛି ଓମ୍ ଶ୍ରୀ ଫ୍ୟାନ୍ସି ରାକ୍ଷୀ ଷ୍ଟଲ। ଆମର ଏଇଠି ସମସ୍ତ ପ୍ରକାର କଲେକ୍ସନର ରାକ୍ଷୀ ରହିଛି। ଏଇଟା ଦେଖନ୍ତୁ, ସ୍ପେଶିଆଲ ରାକ୍ଷୀ ଆମର ଗୋଟେ 250 ଟଙ୍କା। ଆମର ଷ୍ଟାର୍ଟିଂ ହେଉଛି ଏଇଠୁ 30 ଟଙ୍କାରୁ ଷ୍ଟାର୍ଟିଂ କରିକି 300 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। 40 ବର୍ଷ କରୋନା ଯୋଗୁଁ ଆମର ଯେଉଁ ରାକ୍ଷୀ ଆମେ ଯେତିକିରେ କିଣୁଥିଲୁ, 6 ବର୍ଷ ହେଲାଣି ଆମେ ରାକ୍ଷୀ ଦୋକାନ କରୁଛୁ। 6 ବର୍ଷ ଭିତରେ ଏଇ ବର୍ଷ ସବୁଠୁ ଅଧିକ ପଇସାରେ କିଣିଛୁ ବୋଲିକା ଏତେ MRP ରହୁଛି, ନହେଲେ ରାକ୍ଷୀ ବହୁତ କମ୍ରେ ମିଳୁଥିଲା। ଆଉ କରୋନା ସକାଶେ ଲୋକ ବି ଏତେ ହେଉନାହାନ୍ତି, ସେଥିପାଇଁ ଯାହା ସେମିତି ବେପାର ଚାଲିଛି ଆଉ। ବେଶୀ ବି ଆମର ଆଶା ନାହିଁ, ଆମର ଯେତିକି ଆଶା ଅଛି ଆମର ଲାଭ ପଇସା ବାହାରୁଛି ନ ବାହାରୁ ଆମର ମୂଳ ଉଠିବାର ଅଛି, ସେଥିପାଇଁ ଆମେ ଏତେ ବି ରେଟ୍ ରଖୁନୁ। ଅନ୍ୟ ସମସ୍ତ ଷ୍ଟଲ୍କୁ ଯିବେ, ଆମର ଷ୍ଟଲ୍କୁ ଆସିବେ, ରେଟ୍ ଡିଫରେନ୍ସ ରହୁଛି, ଆପଣ ଦେଖିଲେ ଜାଣିପାରିବେ।